ମଙ୍ଗଳପୁର ସରପଞ୍ଚ ଇପ୍ସିତା ପଣ୍ଡାଙ୍କ ଅଭିନବ ପ୍ରୟାସ, ଘର ମୁହଁରେ ପହଞ୍ଚାଉଛନ୍ତି ଚାଉଳ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାରଘୋଟି ୱାର୍ଡ ବିଶିଷ୍ଟ ମଙ୍ଗଳପୁର ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ପଣ୍ଡା ଜନତାଙ୍କ କଥା ରଖିଛନ୍ତି। ଭୋଟ ସମୟରେ ଗାଁ ଗାଁ ଭୋଟ ଭିକ୍ଷା କରିଥିବା ବେଳେ ଲୋକେ ଚାଉଳ ଯୋଗାଣ ଉପରେ ଗାଁ ଗାଁକୁ ଚାଉଳ ପହଞ୍ଚାଇବା ପାଇଁ କହିଥିଲେ। ତେବେ ଜନତାଙ୍କ କଥା ରଖି ଗାଁ ଗାଁରେ ନିଜେ ଉପସ୍ଥିତ ରହି ସରପଞ୍ଚ ଶ୍ରୀମତୀ ପଣ୍ଡା ଚାଉଳ ଯୋଗାଣ କାର୍ଯ୍ୟକ୍ରମର ନିରୀକ୍ଷଣ କରୁଛନ୍ତି। ଗାଁରେ ଚାଉଳ ପାଇ ହିତାଧିକାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସରପଞ୍ଚକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ପୂର୍ବ ସମୟରେ ଏହି ଚାଉଳ ଆଣିବା ପାଇଁ କାମଧନ୍ଦା ଛାଡ଼ି ତଥା ବିଭିନ୍ନ ସମସ୍ୟା ସାମ୍ନା କରୁଥିବା ବେଳେ ବର୍ତ୍ତମାନ ଗାଁରେ ସୁବିଧାରେ ଚାଉଳ ପାଇଛନ୍ତି। ମୁଁ ମଙ୍ଗଳପୁର ସରପଞ୍ଚ ଇପ୍ସିତା ପଣ୍ଡା। ଆଜି ଚାଉଳ ବଣ୍ଟା ହେଉଛି। ମୁଁ ଯେତେବେଳେ ଇଲେକ୍ସନରେ ବୁଲୁଥିଲି, ଦେଖିଲି ସମସ୍ତଙ୍କ ଡୋର୍ ଟୁ ଡୋର୍ ବୁଲୁଥିଲି, ଯେତେବେଳେ ସେତେବେଳେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଚାଉଳ ସମସ୍ତଙ୍କ ଡୋର୍ ଟୁ ଡୋର୍ ପହଞ୍ଚିବି ବୋଲି। ତ ଆଜି ସେ କାମ ହେଉଛି, ସମସ୍ତଙ୍କ ଡୋର୍ ଟୁ ଡୋର୍ ଚାଉଳ ବାଣ୍ଟୁଛି। ସେମାନେ ପଞ୍ଚାୟତରେ ଯାଇ ଯେଉଁ କଷ୍ଟ ପାଉଥିଲେ, ବହୁତ ନହେଲେ ବି ଟିକିଏ କଷ୍ଟ ମୁଁ ତାଙ୍କୁ କମ୍ କରିଛି, ସେଥିପାଇଁ ଆଜି ସମସ୍ତଙ୍କୁ ଚାଉଳ ବାଣ୍ଟୁଛି। ଅଗ୍ରୱାଲ କପୁରମାଲା 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ଆର୍ ଆଜି ଯେନ୍ ଚାଉଳ ବଣ୍ଟା ହେଉଛି, ଆମେ ସରପଞ୍ଚକୁ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ଆର୍ ଜିତେଇଥିଲୁ, ସେ କହିଥିଲେ ଗାଁ ଗାଁକେ ମୁଇଁ ଚାଉଳ ବାଣ୍ଟିବି, ଲୋକର ସୁବିଧା କରିବି। ଆଜି ଆମେ ବହୁତ ଖୁସି ହେ, ଗାଁବାଲା ବି ଖୁସି ହେ। ଆର୍ ମଙ୍ଗଳପୁର ପଞ୍ଚାୟତକେ ଯେନ୍ ଯାଉଥିଲୁ, ଖରାରେ ଲୋକମାନେ ଗାଡ଼ି ଘୋଡ଼ା ନାହିଁ, ସବୁ ହଇରାଣ ହୋଇକରି ବହୁତ ହଇରାଣ ହେଉଥିଲେ। ଏଥିଲାଗି ମୁଇଁ ସରପଞ୍ଚ ମହାଶୟଙ୍କୁ ବହୁତ ଧନ୍ୟବାଦ ଜଣାଉଛେ। ଘାସିରାମ ନାଗ, ମୁଁ ଗୋପୁରମାଲ ଗ୍ରାମର 7 ନମ୍ବର ୱାର୍ଡ଼ର ହିତାଧିକାରୀ। ଆଜି ଆମ ଇପ୍ସିତା ପଣ୍ଡା ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ସେ ଧନ୍ୟବାଦ ଦେଉଛୁଁ। ଇଲେକ୍ସନ୍ ପୂର୍ବରୁ ସେ କହିଥିଲେ ପ୍ରତ୍ୟେକ ୱାର୍ଡ଼ରେ ମୁଁ ଚାଉଳ ବଣ୍ଟନ କରିବି ଏବଂ ଆଲୁଅର ସହଯୋଗ କରିବି ଏବଂ ପାଣିର ବି ସହଯୋଗ କରିବି ବୋଲି କହିଥିଲେ। ଏଣୁ ତାଙ୍କ ଦ୍ୱାରା ହିଁ ଏହି ସମସ୍ତ କାର୍ଯ୍ୟ ଆମେ ଅଳ୍ପ ଦିନ ସମୟରେ ସୁବିଧା ସୁଯୋଗ ପାଇପାରିଥିବାରୁ ବିଶେଷ ଧନ୍ୟବାଦ ଦିଏ। କାଣା କହିବ, ଆଜି ଯେନ୍ ଚାଉଳ ବାଣ୍ଟ ଚାଲିଛି, ଆମକେ ଖୁସି ଲାଗ୍ଲା। କେଁଟା ହେଲେ ଚାଉଳ ବାଟ୍ବା ଲାଗି ସରପଞ୍ଚ କେ ହେତି ଲାଗି ଜିତେଇଛୁ, ଘରେ ଘରେ ଆଣିକରି ଦଉଛ, ଘରେ ଘରେ ଆଣିକରି ଦଉଛ। ରିପୋର୍ଟ ସକାଳ ଖବର।